ବିଜେଡିର 10 ବର୍ଷ ଏନ୍ଏସି ଶାସନରେ ବିକାଶର ବନବାସ ଭୋଗୁଛନ୍ତି ଖରମୁଳୁ ଗ୍ରାମବାସୀ। ଆଜି ବି ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ହିନ୍ଦୋଳ ଏନ୍ଏସିର ଏକ ଅବହେଳିତ ଅଞ୍ଚଳ ଗାଁଟିର ନାମ ଖରମୁଳୁ 16 ନମ୍ବର ୱାର୍ଡ। ଏଠିକାର ବାସିନ୍ଦା କନ୍ଧ ଅଟନ୍ତି ଗରିବ ଶ୍ରେଣୀର ଲୋକେ। ଦିନ ମଜୁରିଆ କାମ କରନ୍ତି, ନହେଲେ କିଛି ରୋଜଗାର ପାଇଁ ବାହାରକୁ ଦାଦନ ଖଟିବାକୁ ଯାଇଥାନ୍ତି। ଚତୁଃପାର୍ଶ୍ୱ ବଣ ଜଙ୍ଗଲ ଘେରା ହାତୀ ପ୍ରବଣ ଅଞ୍ଚଳ। ମଣିଷ ଜୀବନ ସୁରକ୍ଷା ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ବି ନେଇନାହାନ୍ତି ସରକାର। ସବୁଠାରୁ ଚିନ୍ତାଜନକ କଥା, ଗାଁକୁ ଗମନାଗମନ କରିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ସରକାରଙ୍କ ଠାରୁ ପାଉଥିବା ଟଙ୍କାକିଆ ଚାଉଳ ଏମାନଙ୍କୁ 5 ଟଙ୍କା ପଡ଼ିଯାଏ। ଏବଂ ବଡ଼ ଦୁଃଖର ବିଷୟ, ବୁଢ଼ାବୁଢ଼ୀ ପାଉଥିବା ମାସକୁ ଭତ୍ତା ଟଙ୍କାଟି ମଧ୍ୟ ଏମାନଙ୍କୁ ନିଅଣ୍ଟ। କାରଣ ବଜାର ଠାରୁ 10 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ରହୁଥିବା ହେତୁ ଗାଡ଼ି ଭଡ଼ାରେ ସରିଯାଏ ଟଙ୍କାଟି। କିନ୍ତୁ ବାଧେ, କେତେ ନେତା ମନ୍ତ୍ରୀ ଆସିଗଲେଣି, ତଥାପି ଏଭଳି ସମସ୍ୟାର ସମାଧାନ ହୋଇପାରିଲା ନାହିଁ କି ଅଞ୍ଚଳବାସୀ ଏନ୍ଏସିରୁ ମଧ୍ୟ ସୁବିଧା ପାଇପାରିଲେ ନାହିଁ। ନେତା ମନ୍ତ୍ରୀ ଯନ୍ତ୍ରୀ ଠିକାଦାରଙ୍କର କେବଳ ଏହି ୱାର୍ଡର ସମସ୍ୟାଟିର ରୋଜଗାରର ବାଟ। ଖରା ଦିନେ ଖାଲ ଖମଣ, ବର୍ଷା ଦିନେ ଆଣ୍ଠୁଏ କାଦୁଅ ଓ ଘଞ୍ଚ ଜଙ୍ଗଲ ଭରା ବାଟ। ଅତି ସାଧାରଣ କଥା, ଦିନ କିମ୍ବା ରାତିରେ ଜଙ୍ଗଲୀ ଜନ୍ତୁର ଭୟ। ଏମିତି ପରିସ୍ଥିତିରେ ପାଖରେ ଅଛି ନା ବଜାର ନା ଡାକ୍ତରଖାନା। ଯଦି କାହାର କେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ତେବେ ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ଗୋଟିଏ ମାତ୍ର ରାସ୍ତାରେ ଠିକାଦାର 1/4 କିଛି କାମ କରି ରାଜ୍ୟକୋଷ ଖାଲି କରିବାରେ ବ୍ୟସ୍ତ। ବର୍ଷା ଦିନେ ଦୈବାତ ଯଦି କିଛି ବର୍ଷା ଲାଗି ରହେ, ହିନ୍ଦୋଳ ବଜାର ଠାରୁ ବିଚ୍ଛିନ୍ନ ହୋଇପଡ଼େ ଗାଁଟି। ସଉଦା ଟିକେ ଆଣି ନ ପାରି ବେଳେବେଳେ ଭୋକ ଉପାସରେ ରହୁଥାନ୍ତି ଗ୍ରାମବାସୀ। ଏଭଳି ସମସ୍ୟାରୁ ସରକାର କେବେ ବଞ୍ଚିତ କରୁଛନ୍ତି ତାହା ଦେଖିବାକୁ ବାକି। ପୂର୍ବତନ କାଉନସିଲର, ଗ୍ରାମ ହେଉଛି ଖରମୁଳୁ, ନାଁ ହେଉଛି ପଙ୍କଜ ଚୌଧୁରୀ। ଆପଣଙ୍କର ରାସନ ବ୍ୟବସ୍ଥା ଏଇ ପାଖରେ ଏଇ ୱାର୍ଡରେ ମିଳୁଛି ନା କୋଉଠୁ ଯାଇକି ଆଣୁଛନ୍ତି? ଅନେକ ଆମର ହିନ୍ଦୋଳ ଟାଉନ। କେତେ କିଲୋମିଟର ଏଠୁ? 10 କିଲୋମିଟର ହବ। ଆଉ ଆମେ ବି ହିନ୍ଦୋଳ ଯେତେବେଳେ ଯାଉଛୁ, ଆମକୁ ଟଙ୍କା କରାହେଲେ ଆମକୁ 4 ଟଙ୍କା ଖଣ୍ଡେ ପଡ଼ିଯାଉଛି। କାହିଁକି? ଯେ ଡିଲର ଆମର ଏଠି ଆଣିକି ଦେଉନାହାନ୍ତି, ଆମେ ହିନ୍ଦୋଳ ଯାଇକି ଆଣୁଛୁ। ଏଣୁ ଗାଡ଼ି ଆମକୁ ଭଡ଼ା ଅଧିକା ପଡ଼ିଯାଉଛି। ଆଣୁ ମାସେ ହେଲେ 2 ମାସରେ ପାଇଲା, ମାସରେ ବି ଚାଉଳ ବି ଠିକରେ ପାଉନୁ। ପ୍ରବଳ ଏଣୁ ବି ଚାଲିକି ଯିବା ପାଇଁ ଅକ୍ଷମ। ଏଣୁ ଯେଉଁ ହାତୀ ଦୌଡ଼ାଦୌଡ଼ି କରୁଛି ବି, ଲୋକ ଝିଅ ପିଲା ହେଇକି କୌଣସି ନେଡ଼ିଛି ବି ଯାଇପାରୁନାହାନ୍ତି, କି ଜେଣ୍ଟସ୍ ସାଇଜ୍ ଲୋକ ଯାଇପାରୁନାହାନ୍ତି। ଏଣୁ ଗୋଟେ ଗାଡ଼ିଟେ ମଗେଇଲେ ପୁଣି ଗାଡ଼ିରେ ଗଲେ ଚାଉଳ ଆଣିଲା ଆମକୁ ଅଧିକ ପଇସା ପଡ଼ିଯାଉଛି। ମାଉସୀ ଭତ୍ତା ପାଉଛନ୍ତି? ରାସନ ସାମଗ୍ରୀ ବି ପାଉଛନ୍ତି? କୋଉଠୁ ଆଣୁଛନ୍ତି? ଭତ୍ତା ପାଉଛନ୍ତି? ଦେବବ୍ରତ ନାୟକ ଶୁଭସ୍ମିତା ବାରିକ, କୋଉଠୁ ଯାଇକି ଆଣୁଛ ପଇସା? 300 ଟଙ୍କା ଗାଡ଼ି ଭଡ଼ା ଲାଗୁଛି।